ଯୋଉଟା ଲିଙ୍ଗରାଜ ଏକ୍ସପ୍ରେସ ଚଲେଇବା ପାଇଁ ଗୋଟେ ଭୁବନେଶ୍ୱରରୁ ବମ୍ବେ, ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ ହେଇପାରୁନି। ସବୁବେଳେ କହୁଛନ୍ତି ଆମର ଖୋଲା, ଏକଦମ ହୃଦୟ ଖୋଲା, ହାତ ଖୋଲା, ସବୁ ଖୋଲା। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି କହୁଛନ୍ତି କାହିଁ ସେ ଭଳିଆ କହୁ ତ ବଜେଟରେ ନାହିଁ। ରେଳ ବିଭାଗ ଇଣ୍ଡିଆରେ ଯେତେ ଆଦାୟ କରୁଛି ପଇସା, ଇଣ୍ଡିଆ ଭିତରେ ଖୋର୍ଦ୍ଧା ଡିଭିଜନ ଦେଉଛି ସେକେଣ୍ଡ ହାଏଷ୍ଟ ମନି, କାହିଁ ରେଳ ବଜେଟରେ କାହିଁ। ଯୋଉଟା ଲିଙ୍ଗରାଜ ଏକ୍ସପ୍ରେସ ଚଲେଇବା ପାଇଁ ଗୋଟେ ଭୁବନେଶ୍ୱରରୁ ବମ୍ବେ, ଗୋଟେ ଭୁବନେଶ୍ୱରରୁ ଦିଲ୍ଲୀ ହେଇପାରୁନି। ଏ ଗୁଡ୍ସ ଚାରି ପାଞ୍ଚଟା ବଢ଼ାଅ, ଏ ଡେଲି ପାସେଞ୍ଜର ଯିବା ଆସିବା କରିବେ ବରହମପୁରରୁ ଭୁବନେଶ୍ୱର, ଭଦ୍ରକରୁ ଭୁବନେଶ୍ୱର, ତା ବି ହେଇପାରୁନି। କିଛି ନାହିଁ କିଛି ନାହିଁ, ଏ ଗୋଟେ ଧୂଆଁବାଣ, ଗୋଟେ ପତିଆରା। କାଲି ବଜେଟ ଆସିବ, ୱେଲକମ୍, କିନ୍ତୁ ଓଡ଼ିଶାର ସ୍ଥାନ ପାଇଲା ଭଳିଆ ମୋତେ ଲାଗୁନି। ଏ ନବୀନ ବାବୁଙ୍କଠୁ କାମ ଆଦାୟ କରୁଛି ନରେନ୍ଦ୍ର ମୋଦି, ଭୋଟରେ ଆଦାୟ କରୁଛି, ପଲିସିରେ ଆଦାୟ କରୁଛି, ସବୁଥିରେ ଇନଭଲ୍ଭ କରୁଛି, କିନ୍ତୁ ଆର୍ଥିକ ସାହାଯ୍ୟ ସେମିତି କିଛି ନାହିଁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି।